1990 ଯେତେବେଳେ ଦ୍ୱିତୀୟ ବାର ବିଜୁ ବାବୁ ମୁଖ୍ୟମନ୍ତ୍ରୀ ହେଲେ ବାରମ୍ବାର ପେଟ୍ରୋଲ ଦର ବଢ଼ି ଚାଲିଥାଏ। ତେଣୁ ସାଇକେଲ ବ୍ୟବହାରକୁ ପ୍ରୋତ୍ସାହିତ କରିବା ପାଇଁ ନିଜେ ସାଇକେଲ ଚଳାଇ ସଚିବାଳୟ ଆସିଥିଲେ ବିଜୁ ବାବୁ। ସାଇକେଲରେ ଆସିବା ବେଳେ ପଡ଼ି ଯାଇଥିଲେ ବିଜୁ ବାବୁ। ଜଣେ ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ ନିଜ ସ୍କୁଟରରେ ବସାଇ ସଚିବାଳୟ ଆଣିଥିଲେ। ଏହାପରେ ବିଜୁ ବାବୁ କିଛି ଦିନ ରିକ୍ସାରେ ସଚିବାଳୟ ଆସିଥିଲେ। ବିଜୁ ବାବୁଙ୍କର ଏହି ପଦକ୍ଷେପ ପଛରେ ଦୁଇ ତିନୋଟି କାରଣ ଥିଲା। ଗୋଟିଏ ପଟେ ରାଜ୍ୟର ଅଣଯୋଜନା ଖର୍ଚ୍ଚ ଅତ୍ୟନ୍ତ ବଢ଼ିଯାଇଥିଲା, ଅନ୍ୟପଟେ ବାରମ୍ବାର ପେଟ୍ରୋଲର ଦର ବଢ଼ି ଚାଲିଥିଲା ଏବଂ ସରକାରୀ ବାବୁଙ୍କର ଗାଡ଼ି ଖର୍ଚ୍ଚ ବି ବଢ଼ି ଚାଲିଥିଲା। ବିଜୁ ବାବୁଙ୍କର ଏହି ସମୟର ଫଟୋ ଉଠାଇଥିଲେ ଫଟୋ ସାମ୍ବାଦିକ ଅନିଲ ମିଶ୍ର। 1990 ମସିହାରେ ଯେବେ ମୁଖ୍ୟମନ୍ତ୍ରୀ ସେ ହେଲେ ସେତେବେଳକୁ ପେଟ୍ରୋଲ ଦର ପ୍ରତି ତିନି ମାସରେ ଥରେ ବଢ଼ୁଥିଲା। ହଠାତ୍ ସେ କହିଲେ, ଆରେ ଆନ୍ଦୋଳନଟା ଯଦି ମୁଁ କରିବି ତାହେଲେ ଲୋକମାନେ ମୋ ପଛରେ ଯିବେ ଏବଂ ନିୟନ୍ତ୍ରଣର ପରିଧି ଭିତରେ ରହିବ। ତେଣୁ ସେ ଗୋଟେ ସାଇକେଲ କିଣିବାକୁ କହିଲେ। ମୁଁ ଆଉ ବିଦେଶୀ ଗଲୁ, ସାଇକେଲଟେ କିଣିକି ଆଣିଲୁ। ସେ ସାଇକେଲ ସକାଳ 9:30 ବାହାରକୁ ଆସିଲେ, ସାଇକେଲ ଧରିଲେ, ଚଲେଇଲେ, ଏତେ ସ୍ପିଡ୍ରେ ସେ ସାଇକେଲ ଧରିକି ଆସିଲେ ଆମେ ତାଙ୍କ ପଛରେ ଦୌଡ଼ିବା କଷ୍ଟ ହେଇଗଲା। ଫଟୋରେ ବିଜୁ ବାବୁଙ୍କୁ ପଖାଳ ଖୁଆଉଥିବା ଏହି ଫଟୋ ପଛରେ ଏକ ରୋଚକ କାହାଣୀ। ଦିନେ ଝିଅଟି ବିଜୁ ବାବୁଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସି କହିଲେ, ସାଧାରଣ ପ୍ରଶାସନ ବିଭାଗରେ କାମ କରୁଥିବା ତାର ବାପାଙ୍କର ମୃତ୍ୟୁର ତିନି ମାସ ପରେ ଘର ଖାଲି କରିବା ପାଇଁ ତାଙ୍କୁ ନୋଟିସ୍ ହୋଇଛି। ବିଜୁ ବାବୁ କହିଲେ ସେ ନିଜେ ଯିବେ। ପରେ ସେହି ଝିଅର ପରିବାର ପାଖରେ ପହଞ୍ଚିଥିଲେ ବିଜୁ ବାବୁ, ଆଉ ସେହି ଝିଅ ହାତରୁ ପଖାଳ ଖାଇଲେ। ଉଚ୍ଛେଦ ପାଇଁ ଆସିଥିବା ଇଷ୍ଟେଟ୍ ବିଭାଗ କର୍ମଚାରୀ ଆଉ ହାତ ମାରିବା ପାଇଁ ସାହସ କଲେ ନାହିଁ। ଯେତେବେଳେ ଦିଲ୍ଲୀ ଯାଆନ୍ତି, ମୁଁ ସେ ତାଙ୍କ ଗାଡ଼ିରେ ଯାଏ, ପ୍ଲେନ୍ ପାଖରେ ସେ ଓହ୍ଲେଇ ଆସନ୍ତି, ମୁଁ ତାପରେ ପଳେଇ ଆସେ। କିନ୍ତୁ ରିଟର୍ନ କଲା ଦିନ ମୁଁ ଯାଇନଥାଏ, କିନ୍ତୁ ଯେବେ ଯାଆନ୍ତି ଦିଲ୍ଲୀ ମୁଁ ଛାଡ଼ି ଆସେ। March 4, 1997 ମାନେ ଏଇଟା ମୃତ୍ୟୁର 13 ଦିନ ପୂର୍ବରୁ। ହଁ, ସେ କହିଲେ ଯିବା, ଇଏ ସବୁ ଅନ୍ୟମାନେ ସବୁ କନ୍ଦାକଟା କରୁଥିଲେ, ସେନ ଗଲେ, ସାମ୍ବାଦିକମାନଙ୍କୁ ବି ଖାଇବା ପିଇବାକୁ ଦେଲେ, ଦେଇକରି 10:40 ପାଖାପାଖି ହେବ ଗଲେ, କାରଣ ପ୍ଲେନ୍ ଛାଡ଼ିବା 2-3 ମିନିଟ୍ ଆଗରୁ ସେ ଯାଆନ୍ତି। ତ ନିଶ୍ଚିତ ଭାବରେ ଏହିସବୁ ବିଜୁ ବାବୁଙ୍କର ଯେଉଁ କୀର୍ତ୍ତି ରହିଛି, ବିଜୁ ବାବୁଙ୍କର ଯେଉଁ ସାହସର କଥା ରହିଛି, ତାହା ଉତ୍ତର ପିଢ଼ିକୁ ନିଶ୍ଚିତ ଭାବରେ ପ୍ରେରଣା ଦେବ। ଆଉ ଅନିଲ ପ୍ରସାଦ ମିଶ୍ର ଯେଉଁମାନେ ଏମିତି ତାଙ୍କ ସହିତ ସ୍ମୃତିଚାରଣ କରୁଛନ୍ତି, ମିଶିଥିଲେ, ତାଙ୍କୁ ଦେଖିଥିଲେ, ତାଙ୍କର ଲାଇଫଷ୍ଟାଇଲ୍ ବା ଜୀବନଶୈଳୀ ସହିତ ପରିଚିତ ଥିଲେ, ତାହା ମଧ୍ୟ ଅନ୍ୟମାନଙ୍କୁ ଉଦ୍ବୁଦ୍ଧ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସୁରେଶଙ୍କ ସହ ଲକ୍ଷ୍ମୀନାରାୟଣ କାନୁଙ୍କୁ କନେକ୍ଟ ନ୍ୟୁଜ୍।